ଦୀପାବଳିରେ ଚାଷୀଙ୍କୁ ମିଳିବ ଖୁସି ଖବର। ଏହି ଦିନ ମିଳିବ ପରବର୍ତ୍ତୀ କିସ୍ତି। 21ତମ କିସ୍ତିକୁ ନେଇ ଚାଷୀଙ୍କ ଅପେକ୍ଷା। କୋଟି କୋଟି ଚାଷୀଙ୍କ ସ୍ୱାର୍ଥରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ସରକାର ସମୟ ସମୟରେ ସେମାନଙ୍କ ହିତରେ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଚାଷୀମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହୋଇଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବର୍ଷକୁ 3ଟି କିସ୍ତିରେ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏପର୍ଯ୍ୟନ୍ତ 20ଟି କିସ୍ତି ପଠାଇ ସାରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତିକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ରିପୋର୍ଟ ଅନୁଯାୟୀ ଏହି କିସ୍ତି ଦୀପାବଳି ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇପାରେ। ଏହି ଯୋଜନାକୁ ନେଇ ଅପଡେଟ୍ ସାମ୍ନାକୁ ଆସିଛି। ସାଧାରଣତଃ ପିଏମ୍ କିଷାନ ଯୋଜନାରେ ପ୍ରତି 4 ମାସର ବ୍ୟବଧାନରେ କିସ୍ତି ଟଙ୍କା ଦେଇଥାନ୍ତି ସରକାର। କିଷାନ ଯୋଜନାର 20ତମ କିସ୍ତି ଅଗଷ୍ଟ ମାସରେ ଆକାଉଣ୍ଟରେ ଦେଇଥିଲେ କେନ୍ଦ୍ର ସରକାର। ଅକ୍ଟୋବର ଶେଷ ଆଡ଼କୁ କିମ୍ବା ନଭେମ୍ବର ପ୍ରଥମ ସପ୍ତାହରେ କିଷାନ ଯୋଜନାର 21ତମ କିସ୍ତି ମିଳିପାରେ। ଅକ୍ଟୋବର ମାସରେ ଦୀପାବଳି ଅଛି। ଏଭଳି ପରିସ୍ଥିତିରେ ଅନୁମାନ କରାଯାଉଛି ଯେ ସରକାର ଚାଷୀମାନଙ୍କୁ ଦୀପାବଳି ଉପହାର ସ୍ୱରୂପ 21ତମ କିସ୍ତି ପ୍ରଦାନ କରିପାରନ୍ତି। ଆଶା କରାଯାଉଛି ଯେ ପରବର୍ତ୍ତୀ କିସ୍ତି ଦୀପାବଳି ପୂର୍ବରୁ ଅର୍ଥାତ୍ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ପହିଲାରୁ ପାଇପାରନ୍ତି ଚାଷୀମାନେ। କିନ୍ତୁ ଏହାକୁ ନେଇ ଏଯାଏଁ କୌଣସି ଅଫିସିଆଲ ତାରିଖ ଘୋଷଣା ହୋଇନି। ଖୁବ୍ ଶୀଘ୍ର ଏହାକୁ ନେଇ ସରକାର ତାରିଖ ଘୋଷଣା କରିପାରନ୍ତି। ଯେଉଁ ଚାଷୀମାନେ ଏହି ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଇ କେୱାଇସି ଅପଡେଟ୍ କରାଇବା ଜରୁରୀ। ଅନେକ ଥର ଭୁଲ ଆକାଉଣ୍ଟ କିମ୍ବା ଅଧୁରା ସୂଚନା ଯୋଗୁଁ କିସ୍ତି ମିଳିବାରେ ସମସ୍ୟା ହୋଇଥାଏ। ଏଭଳି ପରିସ୍ଥିତିରେ ଚାଷୀମାନଙ୍କୁ ନିଜ ଖାତାର ବିବରଣୀ, ଆଧାର କାର୍ଡ ଏବଂ ଇ କେୱାଇସି ସମ୍ପୂର୍ଣ୍ଣ କରିବା ଜରୁରୀ। ଏହାଦ୍ୱାରା କିସ୍ତି ଆସିବାରେ କୌଣସି ସମସ୍ୟା ହେବ ନାହିଁ। ଚାଷୀମାନେ ଅଫିସିଆଲ ୱେବସାଇଟ୍ କିମ୍ବା ନିକଟସ୍ଥ ସିଏସସି ସେଣ୍ଟରକୁ ଯାଇ ସୂଚନା ଅପଡେଟ୍ କରାଇପାରିବେ। କିସ୍ତି ବାବଦରେ ସଦ୍ୟତମ ଅପଡେଟ୍ ଜାଣିବା ପାଇଁ ହିତାଧିକାରୀ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ www.pmkisan.gov.inରେ ଭିଜିଟ୍ କରି ଯାଞ୍ଚ କରିପାରିବେ। କିସ୍ତି ଜାରି ହେବାର ପ୍ରଥମ ଅପଡେଟ୍ ଏଠାରେ ହିଁ ମିଳିବ। କେନ୍ଦ୍ର ସରକାରଙ୍କ ଏହି ବିକାଶମୂଳକ ଯୋଜନାରେ ବର୍ତ୍ତମାନ ସୁଦ୍ଧା 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇସାରିଲେଣି। ଏହି ଯୋଜନାରେ ମିଳୁଥିବା ସହାୟତା ରାଶି କୃଷି ଓ କୃଷକ କଲ୍ୟାଣ ଧାରାକୁ ଆହୁରି ତ୍ୱରାନ୍ୱିତ କରିଛି।